वर्तमान आम सहित जोड़ी हे रुबी कुमार पाखक जावा कारण आज बरगड़ गस्तर मुख्यमंत्री अच्छा मुख्यमंत्री कार्यक्रम में जोगदे सारी मंच में मुख्यमंत्री जिते मंच में बसी से रुबी कुमार कौन अपील कर सहित सीधा सड़क कथा मैडम आपन को अर्गस न्यूज को स्वागत। वर्तमान जो कथा आप कहते जे मुख्यमंत्री गस्त आज बरगड़ रही आपड़ पूर्व कहते मुख्यमंत्री को आप अनुरोध करुंट मुख्यमंत्री आसतु आपण स्थित देखत जे आपति न्याय पाइबे से विषय में मुख्यमंत्री टी आप सहित आलोचना करूँ। वर्तमान मुख्यमंत्री मंचस्थ अच्छा मंच में बसी कार्यक्रम चली एपटे आपण अच्छा कौन कहवापी चाहिए कौन कही मुख्यमंत्री को अनुरोध करेंगे कौन आपण को दुख सुनाइबे। नमस्कार मैं रुबी कुमार मोर अनुरोध जे के से माने अमर नवीन पटनायक आसीछन जेतु अमर बरगड़ के बेले टिके आसी करी मोर परिवार के टिके देखी करी मोर छुआ दुईटा के टिके देखी करी से माने टिके भाबुन टिके से माने भी गोटे मणीष बोली करी से माने टिके भाबुन त हमके टिके देखी करी जाऊं आउ तांकर उपरे किछु एक्शन से माने गोटे मनुष बेले से माने टिके हेले तो भाबे मोर कथा के आउ से माने तांकर उपरे किछु एक्शन नेबे मोर तांकर एते मोई ताकु एते अनुरोध करू जाय जे कि अमर एते पासके आसी करबे जदि तांकर खिलाफ जदि किछु एक्शन नै नेबे बेले से माने अमर मुख्यमंत्री हेई नै हे किछु लाभ नै न से माने इस्तीफा नै करि बसी जिवार कथा आउ से माने जदि एते पासके आसी करबे जदि अमर मुह चाहि कर टिके नै जिवे बेले से मानकर आउ मुख्यमंत्री हेई करि कि अमर गरीब दलित मानकर लागि किछु करि करबे का फायदा। तबे रुबी मैडम कौन कहवापी चाहिए जे मुख्यमंत्री आपण पाखक आसबे आपण दुख देखिबे एवं जो मान आपण अभियोग आणुछन्ति आपण अभियोग मध्ये कौन रहिबो। मैडम मु तो कहूँ कि मुख्यमंत्री जेहतु बरगड़ आम विजेपुर आसीछन एतकी पासके आसीछन से माने जदि मो पासके आसीबी नै पारले मते टिके सूचना दोस कि मुई भी तांकर पास के जीवी तांको कहबी कि मोर बर न्याय रो लागे से माने किछु पुलिस मांगर उपर एक्शन नेबे आउ जेन जेन माने मोर पुलिस जेन जेन पुलिस माने मोर बर के मारी जन से पुलिस माने प्रेजेन अछन तांकर पास के जेइजन प्रेजेन अछन हत्याकारी पुलिस माने जेथि से माने प्रेजेन अछन से मांगर सुरक्षा रो लागे जेइजन। आज जदि आमे गरीब बोली कर घर उठे कर जदि नै कर आधा राती पिटी पिटी मारि निछन आउ से माने आज नेता तांकर पासे पावर अछे बोली कर तांको पछे पछे किंद्रु थेबे आमर आमर पावर नै आमर आमे गरीब बोली कर आमको सस्ता भाबी कर आमको घर उठे करी नहीं राति अधा राति पिटी पिटी मार देबे बेले आमर मुख्यमंत्री थे करी नहीं थे करी आमे जाको वोट दे करी भी जीते करी भी आमर का फायदा जदि आमर रक्षा करवा लागे से माने जदि आमर पास आमर लागे किछु करि ना पारबे त आमे तांको वोट दे करी जदि जीते करबी आमर लागे किछु करबे बोली करी आमे तांको खिलाफ जदि किछु करि पारुछु बेले से माने भी आमर लागे किछु करबा लागे तापने साहस रखबार कथा जदि से माने एतकी भी जदि करि ना पारबे आमर पासके आसी करी बेले से माने मुख्यमंत्री हेइ नै हेइ का फायदा। निश्चित भाव रे रवि मैडम आमे मध्य चेष्टा करूछु ये कथा मुख्यमंत्री पाखरे पहुँचु मुख्यमंत्री देखतु जे जड़े नारी टीए गोटे महिला टीए केमती न्याय पाई भिक्षा करुच्ची एवं ता स्थिति विषय में मुख्यमंत्री को जनवाई चाहूँ। रुबी मैडम आउ कौन कहवापी चाहिए आपण स्वामी को न्याय देवाई आपण पिला न्याय देवाई आपड़ क्यों पर्यटन जाइंट आज पर्यटन लड़े कौन थी से विषय में मुख्यमंत्री को कहे ना ना मुई मुख्यमंत्री नवीन पटनायक को सबू किछ कहबार लागि रेडी अछे मैडम बाकी मुई जेन दिन मोर बोर रो हाजत मृत्यु हे सारी छे जे कि मुई एसपी कलेक्टर आउ आमर बड़गड़ टाउन थाना जे जे मुई थकी गनि न आउ मोर कथा के नै सुनबार आउ नवीन पटनायक आमर जेतु मुख्यमंत्री आसी छन आमर पास के बेले मुई ताकू अनुरोध करछे कि मोर बोर रो लागि से माने किछ कहूं जे कि ताकर उपरे पुलिस माकर उपरे किछ एक्शन हेबा जे से माने अरेस्ट हेबे ताकू काम नो डिसमिस भी नै करबार तालिक से माने प्रेजेन अछन से जगह रे से तथापि जदि जानि करि जदि मोर बर के न्याय दे नै पारबे बेले आउ मि काणा कहमी तांकर। रुबी मैडम एसपी अपन को कोन कहितिले अपन एसपी को पाख को मध्य जाइतिले एसपी कोन कहितिले एसपी कर पास राहुल जैन एसपी के जाइथिनु जे माने कहले एते टंका एते लक्ष टंका तुमको जेते फैसिलिटी मिलवा सब आमे आमर तरफ नु तुमको देमु तुमर पुओ जे के भल प्राइवेट स्कूल रे दाखिला करे देमु तुमके सरकार आड़ किछु चाकरी टे देमु बोलिकर से माने से दाबी टा आमको रखिथिले लेकिन मते से दाबी तांकर मंजूरी नाइ न बाकी मोर बर के मते खाली निया दिलाबार अछे बस शेष पर्यंत मुई मोर बर के नै नै न्याय मिलाबार तक नै न्याय मिलाबार तक मुई लड़ुथिमि न। निश्चिंत भाव रे रुबी मैडम आम चाहिबो जे ए कथा आपण को
अभियोग आपणक अनुरोध ये सबु किछ मुख्यमंत्रीक पाखरे पहुंचु फेर भी परवर्ती समय रे आपण पाखकु आलोचना करबा किंतु वर्तमान मंचस्थ अछंती विधायिका रीता साहू कोन कहउछंती आसंतु नजर पकाबा लाख टंका जे चिकित्सा सेवा जगाइबा पय से योजना रे अंतर्भुक्त करछंती माननीय मुख्यमंत्रीक इच्छा केही जेमिति स्वास्थ्य सेवा रे वंचित न रहो चिकित्सा अभाव रे कहारी प्राणहानि न घटु यही उद्देश्य रखी आज समग्र ओडिशा रे विजु स्वास्थ्य कल्याण योजना ई कार्ड रो व्यवस्था करा जाई छी विजु स्वास्थ्य कल्याण योजना द्वारा जनसाधारण को स्वास्थ्यगत असुविधा बिना मूल्य रे देशर बड़ बड़ डाक्टरखाना रे मध्य चिकित्सार सुविधा पाई परबे प्रिय मुख्यमंत्री अभिनव स्लोगान प्रतिटी जीवन मूल्यवान राज्यर स्वास्थ्य सेवा क्षेत्र रे वैप्लविक परिवर्तन आणिबा एहा आम अंचलवासीक पई ने समग्र ओडिशावासीक उत्तम स्वास्थ्य निमन्ते माननीय मुख्यमंत्री ऐतिहासिक निष्पत्ति नेइछन्ति आपण आमर विजयपुर निर्वाचन मंडल रे 71 विद्यालय 5 हाईस्कूल ट्रांसफर्मेशन प्रोग्राम रे माननीय मुख्यमंत्री करकमल रे उद्घाटित होइछि प्रिय मुख्यमंत्री नवीन पट्टनायक तांकर दूरदृष्टि जोगु आज आम ओडिशा समग्र विश्व रे स्वतंत्र परिचय सृष्टि करि पारिछि कोविड महामारी ठारु आरंभ करि विभिन्न प्राकृतिक विपर्य गुडिकर सशक्त मुकाबला दिगरे आम मुख्यमंत्री असाधारण नेतृत्व आज ओडिशा को विश्व रुबी मैडम आपण सुनि परुथिबे जे विधायिका रीता साहू मते एक कथा कहउछंती जे समस्तक जीवन सेवानक पई समान खास करि मुख्यमंत्रीक पई मध्य समान आपण को स्वामी को जीवन कोण तांको पई समान नथिला तांको जीवन कोण मूल्यवान नथिला मैडम जदि मूल्यवान थीता मोर हस्बैंड मोर स्वामी कर जदि जीवनटा मूल्यवान थीता बेले आज एक आमर मुख्यमंत्री किछु एक्शन नै पारते से माने सकाल पाइले न्यूज देखुचन सकाल पाइले मीडिया रे जेन माने जेन कहुचन यूट्यूब देखुचन से माने काणा करुचन ए 1.5 मास पाखा पखी 2 मास पाखा पखी हे जिबा इटा से माने काणा करुचन देखि नै पारबार कि सुनबार चेष्टा नै करबार रूपी मैडम आश्चर्य कथा देखंतु नेता मंत्री गंडा गंडा समस्त आज बरगढ़ रे विजयपुर रे उपस्थित अछंती पुलिस प्रशासन संपूर्ण भाव रे छाउनी हेछि समानक सुरक्षा दिया जाउछि किंतु आपणक पाई विरोधी चित्कार करुछंती आपण एपटे चित्कार करुछंती ये कथा सरकारक पाखरे पहुचुनी मैडम से माने मुख्यमंत्री बोलिकर से मांकर पचे एते सिक्युरिटी एते गार्ड अछन आर आमे गरीब आमे दलित बोलिकर आमको आमर जीवन के सस्ता जे आमको राति आसी कर उठे कर नै कर पिटी पिटी मार देबे किंतु मुख्यमंत्री एपटे कहउछन्ते जे समस्तक जीवन तांको पई समान तांकर जीवन बड तांकर जीवन बहुत महत्वपूर्ण आर आमे गरीब बोलिकर आमर जीवन रो किछु मूल्य नै न बेले कोरोना जिन जिन तो कहुचन आमर मैडम कि तापने सब किछु करुचन गरीब दुखी लागि दलित मांकर लागि जेन भूखे रही जाउचन तापने कोरोना मांकर कोरोना जा जाके होजे सब किछु करुचन बेले हेंती हमके मारि दउन राते जेनटा जेन उठे उठे नै कर मारुचन बिना गलती लोके हेंती मारि दउन कोरोना पॉजिटिव बोली कर मारि दउन तापने का करे आमन लागि किछु बहरैचन नै बहरन हेंती मारि दउन हमकु से माने जदि हमके इतके गरीब भाबिचन माने किछु करि नै पारन बोली भाबिचन बेले हमके हेंती मारि दउन आपण कोण अनुभव करुछंती जे मुख्यमंत्री जो स्लोगान देउछंती नेता मंत्री जाई जो स्लोगान देउछंती ये स्लोगान आ वास्तवता दुईटा जाक भिन्न मैडम मुई तांको अनुरोध करुछे कहुछे पुरा तांकर गोड़ हाथ धरबार लागि भी कहले मी रेडी होछे बाकी मोर बर रो केस थरे खाली रजिस्टर करि दउन जे कि हमरिनो डीआईजी एसपी हाथ जोड़ी कर मुह मोड़ी कर आम पलै जाऊन से बोर एफआईआर लंच नुए कर समस्ते आमको पीठ देखिक पलै जाऊन आम गरीब बोल मैंने केते दिन लड़बे बोल तुम्हें गणा घसीिया बोल से माने से कथाटा कहछन आउ पलै जाऊन बेले मुई मुख्यमंत्री जेहेतु आम ओडिशा को आसचे आम विजयपुर आसचे बोले से मुझे अनुरोध करछे कोटि कोटि प्रणाम करुचे जे कि मोर बोर लगे किछु पदे कहूँ जे कि ताकर केस रजिस्टर हेबा जेतु आउ जे जेन माने दोषी ताकु दंड मिलवा कम से माने प्रेजेंट अछन से जगारे जे कि से माने गुना करिसन जे माने कि मर्डर करिसन से माने प्रेजेंट हि काम करुचन आ बिना गलती लोके से माने पिटी पिटी मार नै छन बेले ताकर खिलाफ जदि किछु नै कहबे बेले आमे आ कहारे कर रहमु जब आम लगे नेता नै न जते आम लगे पुलिस नै न जते बेले आम लगे एसपी नै न बेले आमे कहारे कर रहमु हेंते आसी कर आम पूरा परिवार के मारि दउ
रुबी मैडम देखंतु आपनको स्वामी को आपन हराइछंती से पुनी निर्दोष रे आपनको स्वामी को पिटी पिटी हत्या करा जायछि ये अभिजोग आपन आणुछंती एवं न्याय पाई समस्तंको पाख को दौड़ुछंती किंतु आजि आपन घर भितरे बसिछंती आपन पाख को केही आसुनाहती आपनको देखा करुनाहती किंतु सेपटे देखंतु मिथ्या प्रतिश्रुति दे राज्यवासी को राज्य सरकार भंडौछंती मुख्यमंत्री निजे सेठारे उपस्थित अछंती मैडम सेटा तो कहली तांकर पासे पावर अछे मुख्यमंत्री सेटा आम नवीन पटनायक तांकर पासे पावर अछे तांकर हेति लागि तांकर पचे पचे गुरे होजन आमे काना गुटे आम इंसान नॉर्मल लोक आमर पास के आसबा आमे आमर जीवन तो सस्ता सेति लागि तो आमके अति टॉर्चर करजन अति अत्याचार आमर उपरे करजन आमे जदि एचनी आमे गुटे कलेक्टर पोर्ट हेतिता कि के नोकिल रो पोर्ट हेतिता के डॉक्टर पोर्ट हेतिता के पुलिस रो पोर्ट हेतिता बले एजक सब किछि हे सरदा न हे मंत्री आम नवीन पटनायक करि सारथि तेनो आज आमे गरीब बोली करि आमर किला किछु नि करबार आ आमे आमके टॉर्चर करू जन आमके एतकी अत्याचार करू जन बोली करि आमे ई घर भितरे बसी रही गनु न निश्चित भाव में रूपी मैडम टिके आपको अटकवाई चाहिए आम सहित बरगढ़ सांसद सुरेश पूजारी जोड़ी होती श्रीजुक्त पूजारी आपुपे रूबी कुमार जहाँ अभियोग आणुंजे से गरीब बोली कथा कहीं शुणुना नहीं केवल गरीब बोल कथा शुणुना नुह भर जो जो मानसिक स्थिति जने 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 युवावस्था रे विधवा हबो स्वामी को हरेइबो तार जो जंतना एवं कष्ट से कष्ट को मु अनुभव करूची ये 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 समग्र घटना रे केवल गरीब बोली नुह दलित संप्रदाय रसी जो माने समाज रे आमे आमे वर्तमान सारा भारत वर्ष रे स्वाधीनता रो 75 तम जन्मदिन पालन करूचू अमृत महोत्सव हिसाब रे सारा भारत वर्ष रे अमृत महोत्सव पालन होउची एवं 75 वर्ष पर पछकू फेरला बेलू जो मानी स्वाधीनता देशर क्रांतिकारी मैंने फाँसी खुंट में चढ़िले जो मैंने जेल गले जो मैंने पुलिस गुड़ में मृत्युवरण कले से मैंने चाहूते जे एभलिया स्वाधीनता प्राप्ति पर एभलिया समाज गठन हो एभलिया सरकार गठन हो जो सरकार एवं जो समाज गरीब लोक को सम्मान देव दलित लोक को सम्मान देव जो मैंने समाज पछरे अच्छा धाड़ी पछरे अच्छा से माने आत्मसम्मान पाइबे एवं सेटा तो दूरर कथा आत्मसम्मान तो दूरर कथा गोटे दलित युवक तार पुलिस हाजत रे मृत्यु हला एवं एवं सुप्रीम कोर्ट हाजत मृत्यु बाबद रे जो गाइडलाइन देछि जे कोनोसी परिस्थिति रे मृत्यु होउना चाहि यदि हाजत मृत्यु होइछि गोटे केस निश्चित भाव रे रज्जु हबो एवं से केस रो तदंत हबो एवं जो परिस्थिति रे मला ता खोजी बाहर करने सहित तो जो जो माने इतरे अपराधी अच्छा से विरुद्ध में कार्यानुष्ठान हम मत लगुच स्वाधीनतार 75 वर्ष पर आज गरीब लोक पाखे स्वाधीनतार स्वाद पहुंची ना आज दलित लोक स्वाधीनतार स्वाद पहुंची ना एवं गोटे पक्ष तदंत नक केस रजु नक गोटे विषय अपर पक्ष कि जो मैंने आंदोलन करुंच मुख्यमंत्री आसे 4 कोटी लोकंर से से पिता से एवं एवं रुबी कुमार जे आपनकर सांगरे ये ऑनलाइन रे अछंती ये अर्गस टीवी रे तांकु मु मध्य कहिया पई चाहे जे जे ये ये सामग्रिक घटना रे मुख्यमंत्री आसुचंती जो जिला को आसुचंती से जिल्ला रा गुटे दलित युवक बिना कारण रे अपराधी न हवा सत्वे से साखी थिला ताकु पुलिस आति अधिया उठेई नेला जोर जबरदस्ती उठेई नेला उठेई नेला समरे मध्य घर भितरे ताकू बाड़ी छंती एवं धमक दे छंती या थरे पुलिस हाजत को जाऊ तापरे यार कौन करुचु से देखिबो ये सब कहला परे जेतकी तथ्य प्रमाण मो पाखरे अछि से तथ्य प्रमाण को संकलित करिकरी मुख्यमंत्री को पाखु को मध्य मो पत्र लिखिथिली मुख्यमंत्री मो पत्र को केवल पुलिस विभाग को पठेई देले तांको दफ्तर रु कोनोसी निर्देश देले नाही एवं आजि आजि आसी छंती परगड़ को भौणी रुबी कुमार भेटिबा पई चाहूची तार अभिजोग सुनिबा पई चाहूची तार कष्ट तार जंतना तार वेदना सुनिबा पई चाहूची चाहूची एवं ताकू भेटिबार त दूरर कथा ताकू ताकू टिके जो जो संवेदनशीलता भी देखेबा कथा सेटा मध्ये प्रदर्शन कले नै भारतीय जनता पार्टी तरफ रु एखन तो आज गोटे संसद भाव में मु मध्ये मुख्यमंत्री कार्यक्रम उपस्थित रहिबार आवश्यकता थिला किंतु मोर जिले में गोटे दलित युवक पुलिस हाजत में हत्या हेबो ममितार हत्या
ପ୍ରାୟ ମାସେ ହେଇଗଲା ବର୍ତ୍ତମାନ ପର୍ଯ୍ୟନ୍ତ ମୂଳ ଅପରାଧୀ ଧରାପଡ଼ି ନାହାନ୍ତି। ମୁଁ ଇଏ ସହର ଏହାର ପ୍ରତିବାଦରେ ଇଏ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ବର୍ଜନ କଲି। ଶହ ଶହ ଯୁବକ ସାରା ବରଗଡ଼ରେ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଇଏ ପ୍ରସଙ୍ଗକୁ ତାଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଆଜି ଆନ୍ଦୋଳନ କରୁଛନ୍ତି। କଳା ପତାକା ପ୍ରଦର୍ଶନ ହେଉଛି, କୋଡ଼ିଏ ଜାଗାରେ ଆନ୍ଦୋଳନକାରୀକୁ ପୋଲିସ ଗିରଫ କରୁଛି, କୋଡ଼ିଏ ଜାଗାରେ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ପ୍ରତିପକ୍ଷର କର୍ମୀମାନଙ୍କ ଉପରେ ମାରଣାତ୍ମକ ଆକ୍ରମଣ ପୋଲିସର ଉପସ୍ଥିତିରେ କରୁଛନ୍ତି। ଇଏ ସମଗ୍ର ବିଷୟ ଦେଖିଲା ପରେ ମୋତେ ମନେ ହେଉଛି ଯେ 1990 ମସିହାରେ 80 ମସିହାରେ ଜାନକୀ ବାବୁ କଂଗ୍ରେସ ପାର୍ଟି ଜିତିଲା, ଜାନକୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, 85 ମସିହାରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେଲେ। 10 ବର୍ଷ ଶାସନ ପରେ 1990 ମସିହାରେ ଯେଉଁ ଦୃଶ୍ୟପଟ ଥିଲା ଯେ ଅଞ୍ଜନା ମିଶ୍ରର ଧର୍ଷଣ ମାମଲା ଥିଲା ଏବଂ ଇନ୍ଦ୍ରଜିତ ରାୟଙ୍କର ତା ସହିତ ସମ୍ପୃକ୍ତି ଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ଅପରପକ୍ଷରେ ଯେଉଁମାନେ ସେ ସମୟରେ ବିରୋଧ କରୁଥିଲେ ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କୁ ଗିରଫ କରାଗଲା, ତାଙ୍କୁ ଜେଲ୍ ଭିତରକୁ ପଠାଇଲେ ଏବଂ ଯେଉଁ ଯେଉଁ ଅବସ୍ଥା ତିଆରି ହେଇଥିଲା, ଯେଉଁ ଦୃଷ୍ଟପଟ ଥିଲା, ମୋତେ ଲାଗୁଛି 2021 ମସିହାରେ ସମଦୃଷ୍ଟପଟ ସମାନ ଦୃଷ୍ଟ ମୋତେ ଲାଗୁଛି ଇତିହାସ ପୁନରାବୃତ୍ତି ହେଉଛି। 90 ମସିହା ନିର୍ବାଚନ ପରେ ଯେମିତି କଂଗ୍ରେସର ଦଶା ହେଲା, ଆଗାମୀ ଦିନରେ ବିଜୁ ଜନତା ଦଳର ମଧ୍ୟ ସମ ଦଶା ହେବା ପାଇଁ ଯାଉଛି। ରାଜନୀତି କର ଲେଉଟଉଛି, ଅତ୍ୟାଚାର ଭିତରେ ଓଡ଼ିଶାବାସୀ ଆରମ୍ଭ କଲେଣି ତାଙ୍କର ପ୍ରତିବାଦ। ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ପୂଜାରୀ, ଇଏ ହିଁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ କୋଠି ନା କୋଠି ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରୁବି ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବୁ, ଆମେ ଆଶା କରୁଛୁ ଯେ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚୁ। ବର୍ତ୍ତମାନ ନଜର ପକାଇବା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଉପରେ। ମନ୍ତ୍ରୀଙ୍କ ଡ୍ରାଇଭର ପିଏ ଦିନେଶ, ଆଉ ଜଣେ ତା ଖାସ ଅନ୍ତରଙ୍ଗ ମହେଶ୍ୱରୀ ଜୁନାଗଡ଼ର, ଆଉ ଜଣେ ରୋଶନ ମହମ୍ମଦ, ସେ ମଧ୍ୟ ମନ୍ତ୍ରୀଙ୍କର ସବୁବେଳେ ପାଖରେ ରହନ୍ତି। ଯେ ବାଲି ମାଫିଆ, ସେଣ୍ଡ ମାଫିଆ, ଯିଏ କଳାହାଣ୍ଡିରୁ ସେଣ୍ଡ ଯେଉଁ ଚାଲୁ ରହୁଛି ଆନ୍ଧ୍ରପ୍ରଦେଶକୁ, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏ ମହମ୍ମଦ ରୋଶନ କରୁଛି। ଏବଂ ଆହୁରି ଗୁଡ଼ାଏ ଲିଷ୍ଟ ଅଛି ମୋ ପାଖରେ, ସିରିଜ ଅଫ ଗୋଟେ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କ୍ରସର କାମ କରୁଛନ୍ତି, ବାଲି ମାଫିଆ, କଣ୍ଟ୍ରାକ୍ଟର ଏବଂ ରିଅଲ ଇଷ୍ଟେଟ, ଭୟଙ୍କର ଭାବରେ ରିଅଲ ଇଷ୍ଟେଟ ଗୋଟେ ବିରାଟ ଗ୍ୟାଙ୍ଗ ଅଛନ୍ତି। ସେ କଥା ଛାଡ଼ନ୍ତୁ, ତାଙ୍କର ଖାସ ଲୋକମାନଙ୍କର ଟେଲିଫୋନ କଲ୍ ଡିଟେଲ୍ସ ଦେବା କଥା। ମୁଁ ଡିମାଣ୍ଡ କରୁଛି, ଯଦି ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରର ପୋଲିସ କରୁନାହିଁ, ଭାରତ ସରକାରରେ ଆମର ଟେଲିଫୋନ ବିଭାଗ ମନ୍ତ୍ରୀ, ଆଇଟି ମନ୍ତ୍ରୀ ଅଛନ୍ତି, ରେଲୱେ ମନ୍ତ୍ରୀ ଅଛନ୍ତି, ଏବେ ନିକଟରେ ଆସିଥିଲେ, ବିଜେପିର କେନ୍ଦ୍ରରେ ସରକାର ଅଛି, ମୁଁ ଡିମାଣ୍ଡ କରୁଛି ଯେ ଭାରତ ସରକାରର ମନ୍ତ୍ରୀ ଏ ଟେଲିଫୋନ କଲ୍ ଡିଟେଲ ଗୁଡ଼ାକ ଲୋକଲୋଚନରେ ଭାରତୀୟ ଜନତା ପାର୍ଟି ଏତେ ଆଗ୍ରହ ନେଉଛନ୍ତି, ତାହେଲେ ସେମାନେ ଯଦି ବାସ୍ତବରେ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଫୋନ କଲ୍ ଡିଟେଲ୍ସ ତାକୁ ଲୋକଲୋଚନକୁ ଆଣନ୍ତୁ, ତାକୁ ପରିପ୍ରକାଶ କରନ୍ତୁ। ପରିପ୍ରକାଶ ହେଲେ ଜଣାପଡ଼ିଯିବ ସେ ଭିତରେ କେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ସନ୍ଦେହ କରାଯାଉଛି। ଯଦି ମନ୍ତ୍ରୀ ସନ୍ଦେହ କରାଯାଉଛି, ମନ୍ତ୍ରୀ ନାହାନ୍ତି, ଠିକ୍ ଅଛି, କିଛି କଥା ନାହିଁ, ତାଙ୍କୁ ଆଉ ଥରେ ମନ୍ତ୍ରୀ କରିଦିଅ। କିନ୍ତୁ ଗଣମାଧ୍ୟମ ଏବଂ ଲୋକଲୋଚନରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଲା ପରେ, ଏବଂ ବିଶେଷ କରି ପ୍ରଥମେ ଝିଅର ବାପା ମୁହଁ ଖୋଲିଲା, ଅନ୍ୟମାନେ କେହି ଖୋଲିନଥିଲେ, ଗଣମାଧ୍ୟମ ନୁହଁ, କୌଣସି ରାଜନୈତିକ ଦଳ ନୁହଁ, ଝିଅର ବାପା ଯେଉଁ ଶବ୍ଦରେ ମନ୍ତ୍ରୀର ନାଁ ଧରିକି ଯେଉଁ ପ୍ରକାର କଥା କହିଛନ୍ତି, ମୁଁ ସେସବୁ କଥା କହିପାରିବି ନାହିଁ, ଏଠି ଆମ ଭଉଣୀମାନେ ଅଛନ୍ତି, ତେଣୁ ଯେଉଁ କଥା କହିଛନ୍ତି ତାର ପରେ ସମସ୍ତେ ଯତ୍ନବାନ ହେଲେ, ଆରେ ଏଡ଼େ ବଡ଼ କଥା କେମିତି ହେଇଗଲା, ମନ୍ତ୍ରୀ କେମିତି ଇନଭଲ୍ଭ ହେଇଗଲେ, କିଛି କରିବାର ଆମର କର୍ତ୍ତବ୍ୟ ରହିଛି। ଏଠି ଯେଉଁ ପ୍ରଶ୍ନ ଉଠାଉଛନ୍ତି ବିଜେଡ଼ି ବାଲେ, ବିଜେଡ଼ି ଆର୍ ବିଜେପିକୁ କଂଗ୍ରେସ ଆଉ ବିଜେପିକୁ ଯୋଡ଼ୁଛନ୍ତି, ବିଜେପି ତା ବାଟରେ କଲା, କଂଗ୍ରେସ ତା ବାଟରେ କରୁଛି। ମୁଁ ମିଜୋରାମରେ ଥିଲି, ବାଇ ଇଲେକ୍ସନ ଗୋଟେ ଥିଲା, ମୁଁ ସେଥିରେ ଥିଲି। ଯେତେବେଳେ ଘଟଣାର ଦୁଇ ଦିନ ପରେ ମୁଁ ଜାଣିଲି, ମୁଁ ସେଇଠି ଗୋଟେ ଷ୍ଟେଟମେଣ୍ଟ ଦେଲି, 30 ତାରିଖ ଯାଏ ମୁଁ ନିର୍ବାଚନରେ ବ୍ୟସ୍ତ ଅଛି, 30 ତାରିଖ ପରେ ମୁଁ କଳାହାଣ୍ଡି ଯିବି। ତାର ପୂର୍ବରୁ ମାନ୍ୟବର ଓଡ଼ିଶା ସରକାର ମନ୍ତ୍ରୀକୁ ଡ୍ରପ୍ କରି ଇନଭେଷ୍ଟିଗେସନ୍, ନ୍ୟାୟପୂର୍ଣ୍ଣ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେବା କଥା, ସେଇଟା ହେଲା ନାହିଁ ବୋଲି
एक तारीख रु मु साधारण सभा कला परे समग्र कलाहांडी बुलीछि एवं ए तथ्य उजागर होइछि विभिन्न तथ्य संग्रह भी होइछि आउ गुड़ाए तथ्य संग्रह भी चलछि एटा आमे आम ओडिशा बंद आमे समस्ते कथा हेतु दलर नेता माने एवं राज्य कमिटी बसला सेतिर निष्पत्ति हला ओडिशा इंचार्ज आसीथिले बंदटा परे हाईकोर्ट आदेश परे सेटा हड़ताल रे परिवर्तन हला धर्मघट रे परिवर्तन हला एवं आज आमे आहुरी सीरियस अछु ए घटना प्रति आपण देखिबे मंत्रींकर टूर प्रोग्राम मगा जाउछि आमे आरटीआई रे मागिछु टूर प्रोग्राम मंत्रींकर सेप्टेम्बर मास आमर विधायक संतोष सिंह सालुजा एलिगेशन लगाइथिले जे सेप्टेम्बर मासरे 18-19-20 बेलकु मंत्री गोविंद एवं झिय रायपुर रे बसिथिले किंतु आमे जहाँ इनक्वायरी कलु से पीरियड रे मंत्रींकर गस्त शो हो नाही मंत्रींकर गस्त घरे थिले भी घरे अछंती बोली कह जाई पारिबो टूर थिले घरु सर्किट हाउस को गले किबा घरु कलेक्टर को कलेक्ट्रेट को गले मध्य सेटा प्रोटोकॉल रे आसुची शो होछ किंतु साइलेंस रही पारिबो नाही मंत्रींकर गस्त से पीरियड शो हो ना अन्य दूसरा दिग आपण मान एटा आरटीआई रे मगा हिची आज के 3-4 दिन हला मिल नाही मासे लगे बोली कहते जी सरकार बहादुर मंत्री दोषी नुहंती तुरंत टूर प्रोग्राम वर्तमान नजर पक सीधा सड़क बरगढ़ में मुख्यमंत्री कार्यक्रम उपरे स्वास्थ्य मंत्री नव दास संबोधित कर संसद कहते जे ए राज्यर मुख्यमंत्री केवल ओडिशा नुह सारा भारत बर्ष लोकप्रियता अच्छी मुझे एवं से सबुबले बरगढ़ माटी को भल पाती एर स्पेशलिटी होची जय जवान जय किसान आज आज बरगढ़ जिला सारा भारत बर्ष रे ओडिशा रे परिचित जे जय जवान जय किसान कहीं एठिकार बरगढ़वासी ओडिशा प्रसिद्ध चासरे मध्य प्रसिद्ध संबलपुरी गामछा तथा तो साड़ी रे मध्य प्रसिद्ध तेणु यही माटी जे भाभी जे इटा मो माटी से आउ कही नो आमर जनप्रिय नेता माननीय मुख्यमंत्री नवीन पटनायक संसद कहते देखी पार ना शुणुते जे स्वास्थ्य मंत्री नव दास जिते अभिभाषण रखुते से एक कहते मुख्यमंत्री बरगढ़ को भल पाती बरगढ़ माटी को भल पाती या सहित बरगढ़वासी को भल पाती रुबी कुमार पाखकु जा रुबी मैडम आपण शुणुते जे स्वास्थ्य मंत्री नव दास जो कथा कहते जे मुख्यमंत्री बरगढ़वासी को भल पाती ताहले गोविंद कुमार कौन बरगढ़वासी नथिले मुख्यमंत्री कौन तांको भल पा नथिले सी कहीं बात पड़े मैडम से कहीदेले हेबनी करी करी किछु देखाऊ आमर नवीन पटनायक मुख्यमंत्री करी करी किछु देखाऊ जे जवान जे किसान कहीदेले आमे भी छुआ बेलु पाठ पढ़ी करी आसुचु ए जाय जे कि हाँ आमको नवीन पटनायक मुख्यमंत्री नवीन पटनायक आमर ओडिशा वासी को आमर गरीब दलित मान को बहुत किछु करसन बोली सुनबार के मिलीचे आउ जानीचु भी बाकी एछनी काणा हैला जते बेले पावरफुल इंसान मानकर पासे जदि कथाटा गला जे कि आमर पुलिस तांकर वर्दीर पावर देखौ जों से माने से मांको निवेदन करूथिबे कि आमर खिलाफ किछु नी करो कोई करी बोले आमे का गरीब पलि करी आमर आर किछु नी न का आमे का मणिसो ने क्या से माने करी कर तो देखाऊ कहि देले किछु हे जाउ छी का करी कर तो देखाऊ आदि मैडम देखो डेढ़ मास दीर्घ हे गलानो से माने मुख्यमंत्री आसी छंती नेता मंत्री आसु छंती एठा रे पुळा पुळा मिथ्या प्रतिश्रुति दउ छंती आ साधारण लोक हुंतु विरोधी हुंतु जेते बळे से कथा नहीं कि किंबा से काम को प्रतिवाद करुछंती जेमती आपण मुह खोलिछंती सेमती जदि के प्रतिवाद करुछि ताले से आक्रोश रो शिकार होउछि सेइटा मुही भी चाहूछि मैडम
ସେଟା ମୁଇଁ ବି ଚାହୁଁଛେ କି ଯେନ୍ତା ମୁଇଁ ତାଙ୍କୁ ଅନୁରୋଧ କରୁଛେ ତାଙ୍କର ଲାଗି ମୁଇଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛେ ଯେ କି ମୋର ବୋର କେସ୍ ଆଜ୍ ଏ ରେଜିଷ୍ଟର ନାଇଁ ହେବାର ତାଲି କାଁ କରି ନାଇଁ ହେବାର ତାଲି ସେ ତାର କାଁ କାରଣରେ ମୃତ୍ୟୁ ହେଲା କାହିଁକି ଲାଗି ସେମାନଙ୍କୁ ଥାନା ନେଇକରି ଗଲେ ମୁଇଁ ଆଜ୍ ଏକ୍ ଜାଣି ନା ପାରବାର ତାଲି ଆଉ ମୁଇଁ ସବୁବେଳେ ଗୋଟେ କଥା ପଚାରୁଥିସି ବଡ଼ଗଡ଼ ଆମ ଟାଉନ୍ ଥାନା ଗଲେ କି କାହିଁକି ଲାଗି ଆଣିଥିଲେ ତାଙ୍କର କାଣା ଭୁଲ ହେଇଥିଲା ସେମାନେ କିଛି କହନ୍ ନାଇଁ କାହିଁକି ଲାଗି ଏମିତି ଆମେ ଗରିବ ବୋଲି ଆମର ଜୀବନ ଏତେ ସସ୍ତା କାଁ ଯେ ତାଙ୍କର ମନ ଲାଗବା ହାତୀ ଉଠେଇ ନେଇକରି ପିଟି ପିଟି ମାରିଦେବେ ନିଶ୍ଚିତ ଭାବରେ ରୁବି ମ୍ୟାଡମ୍ ଦେଖନ୍ତୁ ଆପଣଙ୍କ ସ୍ୱାମୀଙ୍କୁ ଆପଣ ହରାଇଛନ୍ତି କାରଣ କ'ଣ କ'ଣ ହେଇଥିଲା ତାଙ୍କର ଏ ବିଷୟରେ ମଧ୍ୟ ଆପଣ ଜାଣିନାହାନ୍ତି ଆଉ ଏମିତି କ'ଣ ଜୀବନ ଶସ୍ତା ହେଇଛି ଯେ ଯିଏ ପାଇବ ସିଏ ଆସିବ ଏବଂ ଗରିବ ବୋଲି ଏବଂ ଦଳିତ ବୋଲି ଆମକୁ ଉଠାଇ ନେଇଯିବ ଏଭଳି ଭାବରେ ମାଡ଼ ମାରିବ ଆଉ ଆମେ ପ୍ରତିବାଦ କଲେ ଆମ ମୁହଁକୁ ବନ୍ଦ କରାଯିବ ଆମର ବଡ଼ଗଡ଼େ ଚାଲି ଆସିଲାନ ମ୍ୟାଡ଼ମ୍ ହେଇଟା ଚାଲି ଆସିଲାନ ଯେ କି ଆମେ ଗରିବ ଦଲିତ ବୋଲିକରି ଆମକୁ ମୁହଁ ବନ୍ଦ କରିଦେବାର ଚେଷ୍ଟା କରୁଛନ୍ ସେଇଥିଲାଗି ବୋଲିକରି ତ ଆମକୁ ଲାଲଚ ଦଉଛନ୍ ଯେ କି ତମକେ ନକରି ଦେମୁ ତମକେ ପଇସା ଦେମୁ ତୁମର ଛୁଆମାନଙ୍କୁ ପଢ଼ାବା ଲେଖାବାରେ ଆମେ ସାହାଯ୍ୟ ହେମୁ ମୋତେ କାଁ ଦରକାର ସେ ସବୁ କିଛି ମୋତେ ଦରକାର ନାହିଁ ମ୍ୟାଡ଼ମ୍ ମୋର ପରକେ ନ୍ୟାୟ ଦରକାର ମୋର ପରକେ ନ୍ୟାୟ ମିଳୁ ମୁଁ ସେଟା ହିଁ ମୋତେ ଖାଲି ମୋର ପହିଲା ଡିମାଣ୍ଡ ସେଟା ହିଁ ହେଉଛି ମୋତେ କିଛି ଦରକାର ନାହିଁ ମୋର ପରକେ ପହିଲା ନ୍ୟାୟ ଦେଉ ତାର ବାଦ ତାଙ୍କର ଇଚ୍ଛା ଲାଗ୍ବା ଦେବେ ନାଇଁ ତ ମୋତେ କିଛି ଦରକାର ବି ନୁହଁ ଚାରିଟା ହାତ ଗୋଡ଼ ଭଗବାନ ଦେଇଛେ ମ୍ୟାଡ଼ମ୍ ମୁଇଁ କମେଇକରି ଖୁଆଇପାରମି ବାକି ମୋର ବୋରକେ ଯେନ୍ତା ବିନା ଗଲତିରେ ନେଇକରି ପିଟି ପିଟି ମାରିନେଇଛନ୍ ମୋର ବୋରକେ ନ୍ୟାୟ ଦରକାର ମୁଇଁ ନ୍ୟାୟ ଲାଗି ପୁରା ଯେତେ ଦୂର ଚାହିଁମି ସେତେ ଦୂର ପୁରା ଯିବି ଆଉ ପୁରା ମୋତେ ଦମ୍ ତ ମୋର ବୋରକେ ନ୍ୟାୟ ନାଇଁ ମିଲ୍ବାର ତ ମୁଇଁ ପୁରା ଏନ୍ତା ରୋଡ଼ ରାସ୍ତାରେ ଉତରୁଥିମି ଆଉ ଯେତେବେଳେ ମନ ଲାଗିଲେ ଏନ୍ତା ସବୁବେଳେ ନବୀନ ପଟ୍ଟନାୟକ ଆଉ ମଙ୍ଗଲ କିସ୍କ ପୀତାମ୍ବର ବେହେରା ଆଉ ଆମର କଲେକ୍ଟର ଅଫିସ୍ ରାହୁଲ ଜେନ୍ କୁ ସବୁବେଳେ ମୁଇଁ ଇତି ଇନଭଲ୍ଭ କରୁଥିମି ସମସ୍ତେ ଲୁକାଛୁପା ଚେଷ୍ଟା ସବୁ ଲୁକେଇ ଦେବାର ଚେଷ୍ଟା କରୁଛନ୍ ମୋର ବୋରକେ ପିଟିରେ ପିଟିଛନ୍ ଏତେ ଯେ ତାଙ୍କର ପିଠିରେ ଏତେ ଦାଗ ଅଛେ ଆମେ ସବୁବେଳେ ଦେଖୁଛୁ ତାଙ୍କର ନ୍ୟୁଜ୍ରେ ବି ଦେଖୁଛୁ ବାକି ଆମର ମୁଖ୍ୟମନ୍ତ୍ରୀ କାଁ ଆଖି ନାଇଁ ଦିଶବାର କାଁ ଯେ କି ଏତେ ପିଟିଛନ୍ ପୁଲିସ୍ ମାନେ ନେଇକରି ଫେର୍ ବି ସେମାନେ ତାଙ୍କର ଉପରେ କିଛି ଆକ୍ସନ୍ ନେଇକ ପ୍ରେଜେଣ୍ଟ ଅଛନ୍ ତାଙ୍କର ଜାଗାରେ ଯାଇକରି ସେମାନେ ତାଙ୍କର ଜୀବନ ବଡ଼ ଯେ ସେ ତାକୁ ନେଇକରି ତାଙ୍କୁ ମତଲବ ଏତିକି ଗାର୍ଡ଼ରେ ରଖୁଛନ୍ ଆମର ଜୀବନ ଏତେ ଶସ୍ତା ଯେ କି ଆସିକରି ଆମକୁ ଅଧାରାତି ଆସିକରି ପିଟି ପିଟି ମାରିଦେବେ ରୁବି ମ୍ୟାଡ଼ାମ୍ ଆପଣଙ୍କୁ ସାବାସୀ ଜଣାଇବୁ ଯେ ଆପଣ ଏତେ ସାହସ ରଖିଛନ୍ତି ମନରେ ନିଜ ସ୍ୱାମୀଙ୍କ ପାଇଁ ଆଜି ସାମ୍ନାକୁ ଆସୁଛନ୍ତି ନ୍ୟାୟ ପାଇଁ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଶେଷ ପର୍ଯ୍ୟନ୍ତ ଆଉ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କୁ ମଧ୍ୟ ଲୋଭନୀୟ ଅଫର୍ ଦେଇଛନ୍ତି କିନ୍ତୁ ଆପଣ କୌଣସିଥିରେ ବି ଟଳି ଯାଇନାହାନ୍ତି ଆପଣଙ୍କର ଗୋଟିଏ ଦାବି ଯେ ଆପଣଙ୍କୁ ନ୍ୟାୟ ମିଳୁ ଯେହେତୁ ଆପଣ ଆପଣଙ୍କ ସ୍ୱାମୀଙ୍କୁ ହରାଇଛନ୍ତି ତାଙ୍କ ମୃତ୍ୟୁର କାରଣ କ'ଣ କେମିତି ସେ ମଲେ ଇଏ ସବୁ ଜାଣିବା ନିଶ୍ଚିତ ଆପଣଙ୍କର ହକ୍ ରହିଛି କିନ୍ତୁ କଥା ହେଉଛି ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନେ କଥା ଚାପିବା ପାଇଁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଯେ ଖାସ୍ କରି ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ନାହାନ୍ତି କିନ୍ତୁ ଆମ ମାଧ୍ୟମରେ ଆପଣ ଅନୁରୋଧ କରୁଛନ୍ତି ଅପିଲ୍ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏତେ ନେତା ମନ୍ତ୍ରୀଙ୍କୁ ଅପିଲ୍ କରୁଛନ୍ତି ଯେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଆଉ କ'ଣ ଅନୁରୋଧ କରିବେ ଟିକେ ରୁବି ମ୍ୟାଡ଼ାମ୍ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ବର୍ତ୍ତମାନ ବିଜେପି ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଦେଖନ୍ତୁ ଗୋଟେ ଦୁଇ ଦୁଇଟି ମା କହିବାକୁ ଗଲେ ଗୋଟିଏ ପଟେ ରୁବି କୁମାର ଗୋଟିଏ ପଟେ ମମିତା ଦୁଇ ଜଣଙ୍କ ପାଇଁ ଯେତେବେଳେ ଆପଣ ମୁହଁ ଖୋଲୁଛନ୍ତି ରାଜରାସ୍ତାକୁ ଆସୁଛନ୍ତି ପ୍ରତିବାଦ କରୁଛନ୍ତି ସରକାର ଇଏ ପ୍ରତିବାଦ କାହିଁକି ହେଉଛି ମାସେ ଧରି କାହିଁକି ବିରୋଧୀ ଏଭଳି କାଣ୍ଡ କରୁଛନ୍ତି ପ୍ରତିବାଦ କରୁଛନ୍ତି ଅଣ୍ଡାମାଡ଼ କରୁଛନ୍ତି ତାର କାରଣ ନ ଖୋଜି ଏବଂ ତାର ସମାଧାନର ବାଟ ନ ବାହାର କରି ଓଲଟା ଯେଉଁମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ସେମାନଙ୍କ ସ୍ୱରକୁ ଦବାଉଛନ୍ତି ଦେଖନ୍ତୁ ଏବେ ମଧ୍ୟ ଆମକୁ ସକାଳୁ ସକାଳୁ ପୋଲିସ ହାଜର ରଖିଛି ଏଥିରେ 100 ପାଖାପାଖି କର୍ମୀ ଭଟଲି ଥାନାରେ ଆମେ ଏବେ ଅଟକ ଅଛୁ ଯେତେବେଳେ ଗଣତନ୍ତ୍ରରେ ବିରୋଧ କରିବା ଗଣତନ୍ତ୍ରରେ ଭିନ୍ନ ମତ ରଖିବା ହଉଛି ଅମ୍ଳଜାନର ସଦୃଶ ଯଦି ଲୋକଙ୍କର କଥାକୁ ବିରୋଧୀ କିମ୍ବା ଲୋକେ ନ କହିଲେ ତାହେଲେ ଗଣତନ୍ତ୍ର କିଛି ମୂଲ୍ୟ ନାହିଁ କିନ୍ତୁ ଏ ସରକାର ଭାବୁଛି ଯେ ସଂଖ୍ୟା ଗରିଷ୍ଠତା ବାଦ ମାନେ ହିଁ ହଉଛି ଗଣତନ୍ତ୍ର ସଂଖ୍ୟା ଯାହା ପାଖରେ ଅଛି ସେ ହଉଛି ସର୍ବୋପରି ଏଠି ହିଟଲର ଶାସନ ଚାଲିଛି ତାଲିବାନୀ ଶାସନ ଚାଲିଛି ଆପଣ ଦେଖିବେ ଯେ ରୁବି ଭଉଣୀର କଥା ହଉ ଏବଂ ପୋଲିସ ହାଜତରେ ବର୍ଗରର ମୃତ୍ୟୁର କଥା ହଉ ମୁଁ କାଲି ଦେଖୁଥିଲି ରୁବି ଭଉଣୀ ସ୍ପଷ୍ଟ କହିଛନ୍ତି ଯେ ପୋଲିସ ତାଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରୁଛି ସେଥିରେ ବିଜେଡିର ନେତା ମନ୍ତ୍ରୀ ସାମିଲ ଅଛନ୍ତି
ସେମାନେ କାହିଁକି ହାଜତରେ ମୃତ୍ୟୁ ହେଲା ପର୍ଯ୍ୟନ୍ତ କାରଣ ଜଣେ ନାହାନ୍ତି, କେସ୍ ଖଣ୍ଡେ ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ସୁପ୍ରିମକୋର୍ଟର କ୍ଲିୟର ଗାଇଡେନ୍ସ ଅଛି ଯେ ଜଣଙ୍କର ଯଦି ମୃତ୍ୟୁ ହାଜତରେ କିମ୍ବା ଯୋଉ ଜାଗାରେ ବି ହେଲା କିମ୍ବା ଜେଲ୍ ଭିତରେ ହେଲା, ତାକୁ ନିଶ୍ଚିତ ଭାବରେ ଗୋଟେ କେସ୍ କରାଯିବ ଏବଂ କେସ୍ ତଦନ୍ତ କରାଯିବ। ଏତେ ଦିନ ହେଲାଣି ବିଜେପି ମହିଳା ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ଦଳ, କଂଗ୍ରେସ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏବଂ ବିଏସ୍ପି ମଧ୍ୟ ବିଭିନ୍ନ ଜାଗାରେ ଆସିକି ଏସ୍ପି ଅଫିସ୍ ଆଗରେ ଧାରଣା ଦେଲାଣି, ପ୍ରତିବାଦ କଲାଣି, ଧାରଣା ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲୁନାହିଁ କିମ୍ବା ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦେଇନେ କିମ୍ବା ଡରଉଛି, ଧମକଉଛି, କେସ୍କୁ ଦବାଇବା ପାଇଁ ପଇସା ଲାଞ୍ଚ ଦେଉଛି, ତାଠୁ ଦୁଃଖର କଥା କିଛି ନାହିଁ। ଏବଂ ମମିତା ମେହେରର ହତ୍ୟାକାଣ୍ଡ ଏବଂ ଅପହରଣ ସିଧାସଳଖ ଭାବରେ ଯେ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ସିଧାସଳଖ ଭାବେ ସମ୍ପୃକ୍ତ ଅଛନ୍ତି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। କେବଳ ବିଜେପି କିମ୍ବା ଯୁବ ମୋର୍ଚ୍ଚା ଅଭିଯୋଗ କରୁନାହିଁ, ଆପଣ କଳାହାଣ୍ଡି ଯାଆନ୍ତୁ, ବଲାଙ୍ଗୀର ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଏ କଥା କେବଳ ପାର୍ଟି ଆଧାରିତ ନୁହେଁ, ବିଜେପି କଂଗ୍ରେସ ଆଧାରିତ ନୁହେଁ, ଏ କଥା ଲୋକଙ୍କ ପାଖରେ ପହଞ୍ଚିଲାଣି। ଲୋକ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଅନ୍ୟ ପକ୍ଷେ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଗୃହ ରାଜ୍ୟ ମନ୍ତ୍ରୀକୁ ଷ୍ଟେଜରେ ବସାଉଛନ୍ତି, ସେ କହୁଛନ୍ତି ପ୍ରମାଣ ପ୍ରମାଣ ତୁମେ ଦିଅ। ଆରେ ପ୍ରମାଣ କିଏ ଦେବ? ପ୍ରମାଣ ପୋଲିସ ଦେବ। ପୋଲିସ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର, ତ ପୋଲିସ କିଭଳି ଭାବରେ ପ୍ରମାଣ ଦେବ? ତାଠାରୁ ବଳି ଦୁଃଖର କଥା କିଛି ନାହିଁ। ଏଥିରେ ତାଲିବାନୀ ଶାସନ ଚାଲିଛି, ଏଥିରେ ହିଟଲରୀ ଶାସନ ଚାଲିଛି, ଗଣତନ୍ତ୍ର ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁଛନ୍ତି। ପୋଲିସ ନାଲି ଆଖି ଦେଖାଇ ମିଛା କେସ୍ କରି ମିଥ୍ୟା ଗିରଫଦାରୀ କରି କଣ୍ଠରୋଧ କରିବାକୁ ଚାହୁଁଛି, ଲାଠି ମାର କରୁଛି, ପାଣି ମାର କରୁଛି, ଡରଉଛି, ଧମକଉଛି। ଆଉ କେତେ ଦିନ ଏମିତି ଚାଲିବ? ଆଉ କେତେ ଦିନ, ଆଉ କେତେ ଲୋକଙ୍କୁ ଏମିତି ହାଜତରେ ଭର୍ତ୍ତି କରିବେ, ଗିରଫ କରିବେ? ଦେଖନ୍ତୁ, ଲୋକେ ସଚେତନ ହେଲେଣି, କେବଳ ଭାବୁଛନ୍ତି ଯେ କିଛି ଲୋକଙ୍କୁ ଗିରଫ କରି ଲୋକଙ୍କୁ ଭୟଭୀତ କରାଇ ଦେବେ, ଡରେଇ ଦେବେ। ଏ କଥା ଜନ ଆନ୍ଦୋଳନ ପରିଣତ ହେଲାଣି, ଆଗାମୀ ଦିନରେ ଆହୁରି ଲୋକ ଜବାବ ମାଗିବେ। ଏଇଟା କୌଣସି ଦଳୀୟର ବ୍ୟାପାର ନୁହେଁ, କୌଣସି ରାଜନୀତି ନୁହେଁ, ଲୋକ ଜବାବ ମାଗୁଛନ୍ତି, ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ରୁବି ଭଉଣୀକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଆମର ମହାଙ୍ଗା ଡବଲ ମର୍ଡର କେସ୍ରେ ଆଇନ ମନ୍ତ୍ରୀକୁ ଯେପର୍ଯ୍ୟନ୍ତ ବାହାର ନ କରାଯାଇଛି, ଯେପର୍ଯ୍ୟନ୍ତ ଛୋଟ ଝିଅ କୁନି ଝିଅ ପରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଲଢେଇ ଜାରି ରହିବ, ଲଢେଇ ଲଢେଇ ଲଢେଇ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସବୁଠୁ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଆପଣ ପାଖକୁ ଫେରିବି ଆଲୋଚନା କରିବା। ତେବେ ରୁବି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ରୁବି ମ୍ୟାଡ଼ାମ୍, ଆପଣ ମଧ୍ୟ ଶୁଣୁଥିବେ ଯେ ଆମ ସହିତ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଯୋଡ଼ି ହେଇଥିଲେ, ଯେଉଁ କଥା କହୁଛନ୍ତି ଯେ ଆପଣ ଆପଣଙ୍କ ସହିତ ମଧ୍ୟ ସେ ଅଛନ୍ତି ଏବଂ ଆପଣଙ୍କ ସହିତ ସେ ପୁରା ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ରୁବିଙ୍କୁ ଆପଣ ଦେଖୁଛନ୍ତି, ରୁବି ଆମ ପାଖରେ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବେ, ତାଙ୍କ ଖାସ କରି ତାଙ୍କ ସ୍ଥିତି ବିଷୟରେ ମୁଖ୍ୟମନ୍ତ୍ରୀ ଜାଣନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଖୋଦ ନିଜେ ବରଗଡ଼ ଯାଇଛନ୍ତି, ବିଜେପୁର ଯାଇଛନ୍ତି, ଆଉ ସେଉଠୁ କେହି ମାତ୍ର ବାଟର ଦୂର, ଏବଂ ସେ ନିଜ ଦୁଃଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରୁନାହାନ୍ତି। ଆକୁ ନେଇକି ଅନେକ ତାଙ୍କ ମନରେ କ୍ଷୋଭ ରହିଛି, ତାଙ୍କ ଭିତରେ ଯେଉଁ ଆର୍ତ୍ତତ୍ରାଣ ଚିତ୍କାର କରୁଛନ୍ତି ସେ, ଏକଥାକୁ ଗୋଟେ ମହିଳା ହିସାବରେ ହୁଏତ ମୁଁ ବୁଝିପାରୁଛି, କିନ୍ତୁ ବିଡ଼ମ୍ବନାର କଥା, ଏକଥା ନା ସରକାର ବୁଝୁଛନ୍ତି ନା ତାଙ୍କ ନେତା ମନ୍ତ୍ରୀ ବୁଝୁଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ବନ୍ଦ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ ଭାବରେ ସେଇଠୁ ପ୍ଲେନ୍ ଯୋଗେ ଆସିଲେ ପଦମପୁର ଏୟାରଷ୍ଟ୍ରିପକୁ, ସେଇଠୁ ହେଲିକପ୍ଟର ଯୋଗେ ଗଲେ ଓହ୍ଲେଇଲେ ପଡ଼ିଆରେ। ସେ କଣ ବୁଝିବେ? ସେ ତ ନିଜ କଥା ମଧ୍ୟ ନିଜେ କହିପାରୁନାହାନ୍ତି, ତାଙ୍କୁ ଭିଡିଓ ମାଧ୍ୟମରେ ଦେଖାଯାଉଛି ଜନସାଧାରଣଙ୍କୁ। ମୁଁ ବୁଝିପାରୁନି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ସବୁ କଥା ଜଣାଯାଉଛି ନା ସେ ଜାଣିଚୁପ ଅଛନ୍ତି, ଏଇଟା ଆଉ ଗୋଟିଏ ପ୍ରଶ୍ନ, ଆଉ ଗୋଟେ ତର୍କ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ଭୋଟ, ରୁବି ଭଉଣୀଙ୍କର ମଧ୍ୟ ଗୋଟିଏ ଭୋଟ, ଏହି ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ଇଏ କେବଳ ବିଜେଡିର ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବୁଝିବାକୁ ପଡିବ ଯେ 4.5 କୋଟି ଓଡ଼ିଆଙ୍କ ସହ ମୁଖ୍ୟମନ୍ତ୍ରୀ, କିନ୍ତୁ ବିଜେଡି ଦଳ ଭାବୁଛି ଯେ କେବଳ ଇଏ ହେଉଛନ୍ତି ବିଜେଡି ମୁଖିଆ, ତାଙ୍କୁ କଥା ଜଣା ଅଛି କିମ୍ବା ନ ଜଣା ଅଛି ଅଲଗା ବିଷୟ, ତାକୁ ଏମାନେ ହେଲ୍ଥ କାର୍ଡ ବାଣ୍ଟି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଆ ବୁଲେଇ ମିଛ କଥା କହି ଠକି ଲୋକଙ୍କୁ ଭୁଆ ବୁଲେଇ ଭୋଟ ନେବାର ବନ୍ଦୋବସ୍ତ କରୁଛନ୍ତି। କେବଳ ଗୋଟିଏ ରୁବି ଭଉଣୀ ନାହିଁ, ଶହ ଶହ ରୁବି ଭଉଣୀ ଏଇ ଓଡ଼ିଶା ନିର୍ଯାତିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଚେଇ ଶୋଇଛନ୍ତି, ଚେଇ ଶୋଇବ ଯିଏ, ତାକୁ ଉଠେଇବ କିଏ? ସେ ଉଠିବାର ଲୋକ ନାହାନ୍ତି, ଲୋକ ସ୍ୱର ଆହୁରି ଶାଣିତ କରିବେ ଏବଂ
ନିଶ୍ଚିତ ଭାବରେ ରୁବି ଭଉଣୀଙ୍କ ଭଳିଆ ସବୁ ଭଉଣୀ ମାନେ ଆଜି ଦିନରେ ବାହାରିବା ଦରକାର ଏବଂ ନିଶ୍ଚିତ ଭାବରେ ସେ ସ୍ୱର ଏତେ ସାହିତ କରିବା ଦରକାର ଯେ ନବୀନ ନିବାସକୁ ସେ ସ୍ୱର ପହଞ୍ଚିବା ଦରକାର, ଷ୍ଟେଜକୁ ପହଞ୍ଚିବା ଦରକାର। କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଏକଥା ଚଳିବ ନାହିଁ, ଲୋକ ବୁଝିସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଅନେକ ମହିଳା ଅନେକ ଲୋକ ବାହାରିବେ ଏହାକୁ ପ୍ରତିବାଦ କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏକଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରତିବାଦ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଉଛି, ତାଙ୍କୁ ସ୍ଥାନେ ସ୍ଥାନେ ଅଣ୍ଡାମାଡ଼ କରାଯାଉଛି, ତାଙ୍କ ନେତା ମନ୍ତ୍ରୀଙ୍କୁ ସମସ୍ତଙ୍କୁ? ଯଦି ଏତେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାରଙ୍କର ରହିଛି, ମନ୍ତ୍ରୀମାନଙ୍କର ରହିଛି, ପ୍ରମାଣ କରିବା ପାଇଁ ମାନେ ଡରୁଛନ୍ତି କାହିଁକି? କାହିଁକି ଆଗୁଆ ସମସ୍ତଙ୍କୁ ଗିରଫ କରାଯାଉଛି? କାହିଁକି ଏଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି? ଯେଉଁଠି ଆବଶ୍ୟକ ରହିଛି ସତ ସହିତ ପ୍ରମାଣ ସହିତ ସବୁ କଥାକୁ ଆମ୍ନାସାମ୍ନା କରିବାର, ଯେଉଁଠି କ୍ଷୀର କ୍ଷୀର ଏବଂ ପାଣି ପାଣି ହେଇଯିବ, ଏକଥା କାହିଁକି ସରକାର କରୁନାହାନ୍ତି? ସେମାନେ ମିଥ୍ୟା ପ୍ରଚାର କରୁଛନ୍ତି, କହୁଛନ୍ତି ଯେ ଇଏ ହେଉଛନ୍ତି ବିଶ୍ୱର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, କହୁଛନ୍ତି ଯେ ଆମେ ମହିଳାଙ୍କ ସାଥିରେ ଅଛୁ, କହୁଛନ୍ତି ଆଇନ ତା ବାଟରେ ଯିବ। ମୁଁ ତ ପଚାରୁଛି ଆଇନଟା କୋଉ ବାଟରେ ଗଲା, ମହାଲିଙ୍ଗ କଲେଜ ଦେଇକି ଗଲା ନା ପୋଲିସ ହାଜତ, ଯୋଉ ବରଗଡ଼ର ପୋଲିସ ହାଜତ ଦେଇକି ଗଲା? ଆଜ୍ଞା, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନ ଜାଣୁଛନ୍ତି ସେଇଟା ତ ସମସ୍ତ ଓଡ଼ିଶାବାସୀ ପ୍ରଶ୍ନ, ଏଇଟା ଖାଲି ଆପଣଙ୍କ ପ୍ରଶ୍ନ ନୁହେଁ, ଏ ଉତ୍ତର ମୁଁ ଭାବୁଛି କେହି ଦେଇପାରିବେ ନାହିଁ। ଏବଂ ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଭାବମୂର୍ତ୍ତି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବହୁ ଜାଗାରେ ଗୋଟେ ଛୋଟିଆ ଛୋଟିଆ ଘଟଣାରେ ଗୁଡ଼ାଏ ମନ୍ତ୍ରୀଙ୍କୁ ବହିଷ୍କାର କରିଛନ୍ତି ମନ୍ତ୍ରିମଣ୍ଡଳରୁ, ଗୋଟିଏ ଛୋଟିଆ ଘଟଣାରେ ବହୁତ ଲୋକଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଏହିଥିରେ ଚୁପଚାପ ସେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ରାଜ୍ୟ ମନ୍ତ୍ରୀ ଷ୍ଟେଜ ପାଖରେ ବସିଛନ୍ତି। ମାନେ ଯାହା ନାଁରେ ଏଲିଗେସନ ଅଛି, ଯାହାକୁ କେବଳ ଭାରତୀୟ ଜନତା ପାର୍ଟି କହୁନାହିଁ, ଯାହାକୁ ଲୋକ କହୁଛନ୍ତି, ଯାହାକୁ ମିଡିଆ କହୁଛି, ଯାହାକୁ କଂଗ୍ରେସର ସିନିୟର ଲିଡର୍ସ କହୁଛନ୍ତି, ଯାହାକୁ ଇଣ୍ଟେଲେକ୍ଚୁଆଲ୍ସ କହୁଛନ୍ତି, ଯାହାକୁ ବୁଦ୍ଧିଜୀବୀ କହୁଛନ୍ତି, ତାକୁ ପାଖରେ ବସେଇବା ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଦୋଷୀକୁ ପ୍ରଶ୍ରୟ ଦଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପାଟି ଖୋଲି କହୁନାହାନ୍ତି ଯେ ଆଜ୍ଞା ଦିବ୍ୟଶଙ୍କର ମିଶ୍ର ପୁରା ସୁନା, ପୁରା ଭଦ୍ରଲୋକ, ସେ କିଛି କରିନାହାନ୍ତି, ସେ କାହିଁକି ଚୁପ ଅଛନ୍ତି? ଚୁପ ରହିବାର କାରଣ କ'ଣ? ସେ କାହିଁକି ଚୁପ ଅଛନ୍ତି? କହୁନାହାନ୍ତି ଯେ ଯେ ଆମର ଗୋବିନ୍ଦ କୁମାରଙ୍କର ହାଜତରେ ମୃତ୍ୟୁ ହୋଇନାହିଁ, ସେ ସେ ଏକଦମ ପୁରାପୁରି ଠିକ ଥିଲେ, ତାଙ୍କର ଅଲଗା କାରଣରୁ ମୃତ୍ୟୁ ହୋଇଛନ୍ତି, ମୁହଁ ଖୋଲୁନାହାନ୍ତି, ପୁରାପୁରି ଚୁପ ବସିବା କଥା ହେଉଛି ଯେ ମୌନ ସମ୍ମତି ଲକ୍ଷଣ। ସେ ସମ୍ମତି ଦେଉଛନ୍ତି ଯେ ନାଇଁ, ସଂଖ୍ୟା ଗରିଷ୍ଠତା ହେଲେ ସବୁକିଛି ସମ୍ଭବ, ଆମେ ଯାହା ତାହା ଯେନତ୍ର ପ୍ରକାରଣ ଆମେ ସଂଖ୍ୟା ଗରିଷ୍ଠତା ଲୋକବଳ ବାହୁବଳ ପଇସା ବଳ ଅର୍ଥ ବଳ ଲଗେଇକି ପ୍ରଶାସନିକକୁ ଲଗେଇକି ଆମେ କାମ କରିବୁ, ଆପଣଙ୍କର ଯାହା କରିବା ଅଛି କରନ୍ତୁ। ଏକଥା ମୁଖ୍ୟମନ୍ତ୍ରୀ ଏଥିରୁ ଜଣାପଡ଼ୁଛି, ଚୁପ୍ ରହି ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଏଥିରେ କନ୍ଭିନ୍ସ ଭାବୁଛନ୍ତି ଯେ ଓଡ଼ିଶାରେ ସେ 21 ବର୍ଷ ଶାସନ କଲେ ଆହୁରି ଶାସନ ସେ କରିବେ ଏବଂ ଲୋକଙ୍କୁ ଭୋକା ବନେଇବେ। ଲୋକ ବୁଝିପାରୁନାହାନ୍ତି, ଲୋକ ବୁଝିସାରିଲେଣି। ଆପଣ ଦେଖୁଥିବେ ଆଜି କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଦେଖନ୍ତୁ ପ୍ରାୟ ମାସେରୁ ଉପରେ ହେଇଯିବ, ସମୟ ହେଇଗଲାଣି, ଆପଣ ପ୍ରତିବାଦ କରୁଛନ୍ତି, ଆପଣଙ୍କ ଦଳ ପୁରା ଚିତ୍କାର କରୁଛି କେମିତି ରୁବି କୁମ୍ଭାର ନ୍ୟାୟ ପାଇବେ, ମମତା ନ୍ୟାୟ ପାଇବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ସରକାର ନେଇନାହାନ୍ତି। ୟା ଭିତରେ ରୁବି କୁମ୍ଭାରଙ୍କ ପାଇଁ ଆପଣ କୋଉ ପର୍ଯ୍ୟନ୍ତ ଲଢ଼ିବେ? କାରଣ ଦେଖନ୍ତୁ, ଆଜି ଆପଣ ଯାଉଥିଲେ କଳା ପତାକା ପ୍ରଦର୍ଶନ କରୁଥିଲେ, ଆପଣଙ୍କୁ ଗିରଫ କରାଗଲା, ୟା ପରେ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ? ଦେଖନ୍ତୁ, ରୁବି ଭଉଣୀଙ୍କ ପାଇଁ ଏବଂ ଗୋବିନ୍ଦ କୁମ୍ଭାରଙ୍କ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଶୁଭିଛି। ଆଗାମୀ ଦିନରେ ଆମେ ଆହୁରି ଯେପର୍ଯ୍ୟନ୍ତ ରୁବି ଭଉଣୀଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ନିଶ୍ଚିତ ଭାବେ ଲଢ଼େଇ ଜାରି ରହିବ। ଭଉଣୀ ବି ଜାଣିଛନ୍ତି ଯେ ଆଗାମୀ ଦିନରେ ଆମେ SP ଅଫିସ ଘେରାଉ କରିଥିଲୁ ଭାରତୀୟ ଜନତା ପାର୍ଟି ତରଫ ବରଗଡ଼ ଜିଲ୍ଲା ତରଫରୁ, ମହିଳାମାନେ ମଧ୍ୟ ଥାନା ଘେରାଉ କରିଥିଲେ, ଯାଇକି SP ଅଫିସ ପ୍ରତିବାଦ ଜଣାଇଥିଲେ, ନିଜେ ମାନ୍ୟବର ସାଂସଦ ଯିଏ ଆମର ଅଛନ୍ତି ସୁରେଶ ପୂଜାରୀ ଚିଠି ଲେଖିଥିଲେ ଏ ବିଷୟରେ, ଆମର ସମୀର ମହାନ୍ତି ରାଜ୍ୟ ସଭାପତି ଏବଂ ଯେତିକି ଅଛନ୍ତି ଗୋଲକ ଭାଇ ଗୋଲକ, ଆମର ଜେନେରାଲ ସେକ୍ରେଟାରୀ ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଙ୍ଗାର, ପୃଥ୍ୱୀରାଜ ହରିଚନ୍ଦନ, ସମସ୍ତେ ଏ ବିଷୟରେ କହିଛନ୍ତି। ଆଗାମୀ ଦିନରେ ଆହୁରି ଯୁବମୋର୍ଚ୍ଚା ଏଇ ରହି ସ୍ଥାନିତ କରିବ ଏବଂ କେବଳ ଯୁବମୋର୍ଚ୍ଚା ନୁହେଁ, ଏଥିରେ ଗୁଡ଼ାଏ ସୋସିଆଲ ଅର୍ଗାନାଇଜେସନ ମଧ୍ୟ ବରଗଡ଼ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ଅର୍ଗାନାଇଜେସନ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଆନ୍ଦୋଳନ ହେଇଛି, ବନ୍ଦ ହେଇଛି ଏବଂ ଆହୁରି ଆନ୍ଦୋଳନ ତୀବ୍ରତର ହେବ ଯେପର୍ଯ୍ୟନ୍ତ ଗୋବିନ୍ଦ କୁମାର ପରିବାରକୁ ରୁବି ଭଉଣୀକୁ ନ୍ୟାୟ ନ ମିଳିଛି। ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ ଏବଂ
ଆପଣ ମାନେ ମଧ୍ୟ ଆମେ ସମସ୍ତ ଗଣମାଧ୍ୟମଙ୍କୁ ଆମେ ଏଇ ନ୍ୟୁଜରେ ରିକ୍ୱେଷ୍ଟ କରିବୁ, ସେମାନେ ମଧ୍ୟ ଏ କେସ୍କୁ ଉଜାଗର କରନ୍ତୁ ଏବଂ ସରକାରକୁ ଘେରନ୍ତୁ, ଏବଂ ସରକାର ଯେପର୍ଯ୍ୟନ୍ତ କେସ୍ ଦାୟର ନ ହୋଇଛି, ଯେପର୍ଯ୍ୟନ୍ତ ପ୍ରପର ଇନ୍ଭେଷ୍ଟିଗେସନ୍ ନ ହୋଇଛି, କେଉଁମାନେ ହାଜତରେ ଥିଲେ, କାହିଁକି ମୃତ୍ୟୁବରଣ କଲା, ଯେପର୍ଯ୍ୟନ୍ତ ତାର କ୍ଲିଅର ପିକ୍ଚର ନ ହୋଇଛି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ମଧ୍ୟ ଆଗାମୀ ଦିନରେ ଆମେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠେଇବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଶା କରିବୁ ବିରୋଧୀ ଦଳ ହିସାବରେ ଯେହେତୁ ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ ରହିଛନ୍ତି, ଆପଣଙ୍କର ସ୍ୱର ଶାଣିତ ହେଉ, ସରକାର ଆପଣଙ୍କ କଥା ଶୁଣନ୍ତୁ ଏବଂ ଏଥିପାଇଁ ଯାହା ପଦକ୍ଷେପ ନେବା କଥା ସରକାର ନିଅନ୍ତୁ, କାରଣ ଗଣମାଧ୍ୟମ ସବୁବେଳେ ସତ ନିଚ୍ଛକ ଖବର ପ୍ରସାରଣ କରିବ, ଇଏ ହେଉଛି ଗଣମାଧ୍ୟମର ପ୍ରତିଶ୍ରୁତିବଦ୍ଧ, ଗଣମାଧ୍ୟମ ମଧ୍ୟ କରିଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ରୁବି ମ୍ୟାଡ଼ାମ, ଆପଣ ଶୁଣୁଥିଲେ ଯେ ବିରୋଧୀଙ୍କ ସ୍ୱର ମଧ୍ୟ ମିଶୁଛି, ଆପଣଙ୍କ ସହିତ ସମସ୍ତେ ପୁରା ଶେଷ ପର୍ଯ୍ୟନ୍ତ ଲଢେଇ କରିବା ପାଇଁ ଅଛନ୍ତି, ଆପଣ କେଉଁ ପର୍ଯ୍ୟନ୍ତ ଯିବେ? ମ୍ୟାଡ଼ାମ ପୁରା ପୁରି ପୁରା ପୁରା ଲାଷ୍ଟ ତ ମୋର ବରକେ ନିଆ ନାଇଁ ମିଲବାର ତ ମୁଇଁ ବିଲକୁଲ ଚୁପ୍ ପଡ଼ିକରି ନାଇଁ ବସେ, ମୁଇଁ ରୋଡ଼ ରାସ୍ତାରେ ଓହ୍ଲାମି, ମୋତେ ଯେତେ ଦୂର ହେବା ସେତେ ଦୂର ତକ ବି ମୁଇଁ ଯିବାରକେ ପୁରା ପୁରି ଚେଷ୍ଟା କରମି, ଯେ ମୋତେ ରୋକିଲେ ବି ମୁଇଁ ଅଟକବାର ଲାଗି ରେଡ଼ି ନାଇଁ ନ, ବାକି ମୁଇଁ ପୁରା ଯେତେ ଦୂର ହେବା ସେତେ ଦୂର ଯିବାର ଲାଗି ରେଡ଼ି ଅଛେ, ବାକି ମୋର ବରକେ ନିଆ ନାଇଁ ମିଲବାର ତ ମୁଇଁ ଚୁପ୍ ପଡ଼ିକରି ନାଇଁ ବସେ। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କାରଣ ଯେଉଁମାନଙ୍କ ନାଁରେ, ଯେଉଁ ପୋଲିସ କର୍ମଚାରୀଙ୍କ ନାଁରେ ଆପଣ ଅଭିଯୋଗ ଆଣୁଥିଲେ, ସେମାନେ ବର୍ତ୍ତମାନ ପୁଣି ଆଜି ଡ୍ୟୁଟିରେ ଜଏନ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ସେଠାରେ ତାଙ୍କୁ କାମ ବା ଦାୟିତ୍ୱ ଦିଆଯାଇଛି, ଆପଣ କ'ଣ ଅପିଲ କରିବେ ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ ଏତିକି ଯେ କି ସେମାନେ ଯଦି ଆମେ ଗରିବ ବୋଲିକରି ସେମାନେ ଆମକୁ ଅଧାରାତି ଆଣିକରି ନେଇକରି ପିଟି ପିଟି ମାରି ନେଉଛନ୍, ଆଉ ତୁମର ଉପରେ ଆଜି ପାୱାର ଅଛେ ବୋଲିକରି ତୁମର ବଡ଼ିଗାର୍ଡ଼ ହେଇକରି ଯଦି ପୁଲିସମାନେ ଯାଇକରି ତୁମର ରକ୍ଷା କରୁଛନ୍, ବେଲେ ସେମାନେ ଆଉ ଆଗାମୀ ଦିନରେ ଆଉ କାଣା ନେଇ କରବେ? ବେଲେ ମୁଁ ତାଙ୍କୁ ଏତେ ଅନୁରୋଧ କରୁଛେ କି ଆଜି ମୋର ଘରେ ହେଲା, କାଲି ଆଉ କାହାର ଘରେ ନେଇ ହେବା ବୋଲିକରି ସେ ତାଙ୍କର ଉପରେ କିଛି ଆକ୍ସନ୍ ନେଉ, ଆଉ ସେ ତାକୁ କାମରୁ ପୁରା ଡିସମିସ୍ କରୁଁ, ସସ୍ପେଣ୍ଡ ନାଇଁ ଡିସମିସ୍ କରୁଁ ତାଙ୍କର କାମରୁ, ଆଉ ଉମର କେସ୍ ସଜା କଡ଼ି ସେ କଡ଼ି ସଜା ତାକୁ ଯେନ୍ତା ମିଲ୍ବା ସେନ୍ତା ଆମର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ସେନ୍ତା କିଛି ତାଙ୍କର ଉପରେ କିଛି ଆକ୍ସନ୍ ନେଉଛେ ହେଇପାର୍ବା, ଆଉ ଆଜି ନାଇଁ ହେଲେ ମୁଇଁ କାନ୍ଦୁଛେ, କାଲି ଆଉ କେନ୍ ମା କାନ୍ଦବା, ଆଉ କାହାର ଘରର ଆଉ କାହାର କିଏ ଏନ୍ତା ହେବା? ବେଲେ ସେଟା ବନ୍ଦ କରବାର୍ ଲାଗି କିଛି ତାଙ୍କର ଉପରେ କିଛି ଆକ୍ସନ୍ ନେଉ, ମୁଇଁ ତମ୍କେ ଏତିକି ଅନୁରୋଧ କରୁଛେ ଯେ କି ଏତିକି ପାସ୍କେ ଆସି କରିବି, ଯଦି ତମେ ସେ ଜାଗାରେ ସେମାନେ ପ୍ରେଜେଣ୍ଟ ଅଛନ୍, ଯେ ହତ୍ୟା କରିଛନ୍, ଯେ ମର୍ଡ଼ର କରିଛନ୍, ସେ ମର୍ଡ଼ରର ମାନେ ସେମାନେ ତୁମର ରକ୍ଷା କରବାର୍ ଲାଗି ଯାଇଛନ୍, ବେଲେ ସେମାନେ ତମେ ଯାହାକେ ତୁମର ମା ଯେ କି ତୁମର ପରିବାର ଯେ କି ତୁମର ଝି ବେଟି ଭାବୁଛନ୍, ସେମାନଙ୍କ ଲାଗି ତମେ କିଛି ତାଙ୍କର ଉପରେ ଆକ୍ସନ୍ ନେଉ, ଯେ କି ସେମାନେ କିଛି କରିବେ, ତାଙ୍କର ଉପରେ କିଛି ଆକ୍ସନ୍ ହେବା, ସେମାନେ ବିରକ୍ତ ହେବେ, ସେମାନଙ୍କର ଉପରେ କିଛି କାର୍ଯ୍ୟକ୍ରମ ଚେଷ୍ଟା କରୁନ୍। ରୁବି ମ୍ୟାଡ଼ାମ କ'ଣ ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ? ଆଶା ଅଛି ମ୍ୟାଡ଼ାମ ଯେ କି ମୁଖ୍ୟମନ୍ତ୍ରୀ ମୋର କଥା ଶୁଣିବେ, ଆଉ ମୋର ବରକେ ନ୍ୟାୟ ବି ଦେବେ, ଆଶା ଅଛି। ଯଦି ସେମାନେ ଜାଣିକରି ଶୁଣିକରି ବି ଯଦି କାନ ବନ୍ଦ ଆଖି ବନ୍ଦ କରିଦେବେ, ଆଉ ମୁହଁ ଦେଇକରି ଯଦି କଥା କହି ନାଇଁ ପାରିବେ, ବେଲେ ସେମାନେ ମୁଖ୍ୟମନ୍ତ୍ରୀ ହେଇନାହିଁ, କିଛି ଲାଭ ନାହିଁ। ସେମାନେ ଯଦି ବର୍ଦ୍ଧିର ପାୱାର ତାଙ୍କର ଗଦିର ପାୱାର ଦେଖାବେ, ବେଲେ ସେମାନେ ଆମେ ଦଲିତ ମାନେ ଆଉ ବି ଗରିବ ଦଲିତ ମାନେ ଅଛନ୍, ସେମାନଙ୍କର ଘରେ ବି ହେନ୍ତା ଅନ୍ୟାୟ ହେବା, ହେନ୍ତି ଟର୍ଚର୍ କରିବେ, ଆଉ ସେମାନେ ଅଧାରାତି ପୁଲିସମାନେ ଆସିକରି ପି କରି ଘରୁ ଉଠେଇକରି ନେଇକରି ହେନ୍ତା ନିଶ୍ଚିତ ଭାବରେ। ରୁବି ମ୍ୟାଡ଼ାମ ଆଜି ଆମେ ଦେଖୁଛୁ ଯେ ଆପଣଙ୍କ ଆତ୍ମା ବା ଆପଣଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ହିଁ ଆପଣଙ୍କ କଥାରୁ ସ୍ପଷ୍ଟ ବାହାରି ପଡ଼ୁଛି। ତ ବର୍ତ୍ତମାନ ନଜର ପକାଇବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଉପରେ। ମୁଁ ଆଜି ବହୁତ ଖୁସି, ସେ ତାଙ୍କ ପ୍ରତିଭା ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟ ଓ ଜାତିର ଗୌରବ ବୃଦ୍ଧି କରି ଯାଇଛନ୍ତି। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ ମା ଲକ୍ଷ୍ମୀଙ୍କ ପବିତ୍ର ଭୂମି, ଓଡ଼ିଶାର ଭାଟହାଣ୍ଡି, ବରଗଡ଼ର ଚାଷୀଙ୍କୁ ପରି ଗୁନାକାର ମଧ୍ୟ ସାରା ବିଶ୍ୱକୁ ସମ୍ବଲପୁରୀ ଶାଢ଼ୀ ଉପହାର ଦେଉଛନ୍ତି। ବରଗଡ଼ର ଚାଷୀ ଓ ବୁଣାକାର ଭାଇ ଭଉଣୀଙ୍କ ଦକ୍ଷତାକୁ ମୁଁ ପ୍ରଣାମ କରୁଛି। କ୍ରୀଡ଼ା କ୍ଷେତ୍ରରେ ବରଗଡ଼ ଆଜି ଦେଶ ପାଇଁ ସୁନାମ ଆଣିଛି। ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ
ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଏଥିରେ 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ କାମ ଆଗାଇ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରୋଜେକ୍ଟରୁ ପାଣି ମିଳିବ। ଆପଣ ଜାଣନ୍ତି ସାରା ରାଜ୍ୟରେ 5T ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଫାର୍ଷ୍ଟ ଫେଜ୍ରେ 1075T ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହୋଇଛି। ଆଜି ବରଗଡ଼ ଜିଲ୍ଲାର 71T ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ବିଷୟରେ ମୁଁ ଘୋଷଣା କରୁଛି। ବରଗଡ଼ବାସୀଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ବରଗଡ଼ରେ ଆଜି କ୍ୟାନ୍ସର ହସ୍ପିଟାଲ କାମ ଆରମ୍ଭ ହେଲା। କ୍ୟାନ୍ସର ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି। ଆଜି ବରଗଡ଼ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଏହାଦ୍ୱାରା ଜିଲ୍ଲାର 3,64,000 ଲୋକ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96,00,000 ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5,00,000 ଓ ମାଆମାନଙ୍କ ପାଇଁ 10,00,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ, କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ, ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT ସ୍କାନ୍, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର 6,00,000 ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ।
ସେ ଚାଷୀ ହେଉ ମୂଲିଆ ହେଉ ବା ଛୋଟ ଦୋକାନୀ ରିକ୍ସାବାଲା ବା ଦୂରଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ। रुबि मैडम आपण मध्य सुनुथिबे मुख्यमंत्री आज कहउछंती जे तांको पाई प्रतिटि जीवन मूल्यवान एवं एथि पाई से समस्तक सुस्थ रहबा पाई के स्मार्ट हेल्थ कार्ड बांटुछंती किंतु सुस्थ व्यक्ति को एथि पिटी पिटी हत्या करा जाउछि जेमति कि आपणक स्वामी को सहित घटिला सेइटा तो कहउछि मैडम जे कि से माने लोक लागि हेल्थ कार्ड बांटुछन कि जीवन और ଯେନ୍ ଆମେ ଲୋନ୍ ଆଣିକରି ଆମେ ଜମିନ ବିକି କରି ଆମେ ଆଉ ବି କିଛି କିଛି କରି କରି ଆମର ବଚାବାର ଚେଷ୍ଟା କରସୁଁ ସେନ୍ତା କିଛି ହେଇଥିଲେ ଆମକୁ କିଛି ଏତକି ତକଲିଫ ନାଇଁ ଲାଗିଥିତା ମୋର ବର ସୁସ୍ଥ ଥିଲା ମୋର ବରକେ କେବେ କିଛି ହେଇ ନାଇଁଥି ମୋର ସ୍ୱାମୀକୁ ଗୋବିନ୍ଦ କୁମାରକୁ କିଛି ହେଇ ନାଇଁଥି ସେମାନେ ପୁଲିସମାନେ ପିଇ କରି ଆସିକରି ପର୍ସନାଲ ରୁମ୍ ମାନଙ୍କୁ ଢୋକି କରି ତାଙ୍କୁ ଅଧିକାର କିଏ ଦେଲା ଏତକି ଯେ କି ସେମାନେ ଘରୁ ଖିଚିକରି ଆଣିକରି ସେମାନେ ଆଇନ ହିସାବରେ ଚଲବାର କଥା ଆଇନରୁ ବାହାରିକରି ସେମାନେ ସବୁ କରିଛନ୍ ଆଉ ସେମାନେ ଥାନା ଭିତରେ ନେଇକରି ତାକେ ପିଟି ପିଟି ମର୍ଡ଼ର କରି ନେଇଛନ୍ ସେଇଟା ମୁଇଁ ତାଙ୍କୁ କହୁଛେ ଆମର ନବୀନ ପଟ୍ଟନାୟକଙ୍କୁ ମୁଇଁ ଅନୁରୋଧ କରୁଛେ ଯେ କି ସେମାନଙ୍କର ଉପରେ କିଛି ଆକ୍ସନ୍ କରୁଁ ଯେ ତମକୁ ମୁଇଁ ଅନୁରୋଧ କରୁଛେ ଯେ କି ତମେ କିଛି ଆକ୍ସନ୍ ନଉ ଯେ କି ମୋତେ ବି ଖୁସ୍ ଲାଗ୍ବା ତମେ କହୁଛ ମୋତେ ବହୁତ ଦୁଃଖ ଲାଗ୍ସି ଗରିବମାନଙ୍କ ଲାଗି ଆଜି ଆମେ ଆମର ଘରେ କାନ୍ଦୁଛୁଁ ଆମର ଘରେ ଆଜି ମୁଇଁ କାନ୍ଦୁଛେଁ ମୋର ଦୁଇଟା ଛୁଆକେ ଭବିଷ୍ୟତରେ ମୁଇଁ ଆଗ୍କେ କେନ୍ତା ପଢ଼ାମି ବୋଲିକରି ସେଟାକେ ଭାବୁଛେଁ ତମେ ହେଲ୍ଥ କାର୍ଡ଼ ଦେବ କି ରାସନ କାର୍ଡ଼ ଦେଲେ ସେଠି ଆମର ଗୁଜାରା ନାଇଁ ହୁଏ ହେତିର୍ଲାଗି ତମେ ପୁଲିସମାନଙ୍କର ଉପରେ କିଛି ଆକ୍ସନ୍ ନଉ ଯେ କି ମୋର ବରକେ ନ୍ୟାୟ ମିଳିବା ବୋଲି ଆମେ ସେତି ଖୁସ୍ ଅଛୁଁ ଆଶା କରୁଛୁ ଆପଣ ତ କିଏ ଶୁଣବାରନି ଇନୁ କଲେକ୍ଟରଙ୍କେ ଗଲେ କଲେକ୍ଟର ମିଟିଂରେ ଯାଉଛେ ଇନୁ ଡିଆଇଜିଙ୍କେ ଗଲେ ଡିଆଇଜି ପଇସା ପତ୍ରର ଲାଲଚ ଦେଖାଉଛେ ଆମର ଏସ୍ପି ପଇସା ପତ୍ରର ଲାଲଚ ଦେଖାଉଛେ ମୋର ସ୍ୱାମୀ ମୋର ଗୋବିନ୍ଦ କୁମାର ମୋର ହଜବେଣ୍ଡଟା ଯେନ୍ ଥିତେ ସେମାନେ ବି ହେଇ ପଢ଼େଇଥିତେ ହେଇ ପଇସା ଆଣିଥିତେ ଆମେ ଗରିବ ଆମେ କମେଇକରି ସକାଳୁ ଗଲେ ରାତିକା ଫେରୁଁ ଘରକେ ଲେକିନ୍ ଆମେ ହେତେ ବି ଖୁସ୍ ଥିନୁ ମ୍ୟାଡ଼ମ୍ ଯେ କି ମୁଇଁ ଅନୁରୋଧ କରୁଛେ କି ଆମର ଆଜ୍ଞା ନବୀନ ପଟ୍ଟନାୟକ ଶୁଣୁନ୍ ଆରୁ ଆମର ମୁଖ୍ୟମନ୍ତ୍ରୀ ଟିକେ ଶୁଣୁନ୍ କି ଆମର ଗରିବମାନଙ୍କର ସାଙ୍ଗେ ଆମର ଦଳିତମାନଙ୍କର ସାଙ୍ଗେ କାଣା ହେଉଛି ଓଡ଼ିଶାରେ କାଣା ହେଉଛି ଟିକେ ଶୁଣୁନ୍ ଆଉ ଟିକେ ତାଙ୍କର ଉପରେ କିଛି କାରବାଇ କରୁନ୍ ତାଙ୍କର ଉପରେ କିଛି ଆକ୍ସନ୍ ନଉନ୍ ବୋଲିକରି ମୋର ଏତେ ଅନୁରୋଧ ତାକୁ। ନିଶ୍ଚିତ ଭାବରେ ରୁବି ମ୍ୟାଡ଼ାମ ଆମେ ଜାଣିପାରୁଛୁ ଆପଣଙ୍କ କଷ୍ଟକୁ ଅନୁଭବ ମଧ୍ୟ କରିପାରୁଛୁ କିନ୍ତୁ ଅନ୍ତତଃ ଏତିକି ଯଦି ସରକାର ଅନୁଭବ କରନ୍ତେ ତାଙ୍କ ମନ୍ତ୍ରୀମାନେ ଅନୁଭବ କରନ୍ତେ ଆଜି ଏଭଳି ସ୍ଥିତି ଉପଯନ୍ତା ନାହିଁ। ଆଶା କରୁଛୁ ଆପଣ ଯାହା ସବୁ ଗୁହାରି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏ କଥାକୁ ଶୁଣନ୍ତୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ଆପଣଙ୍କୁ ନ୍ୟାୟ ମିଳୁ ଆପଣଙ୍କ ସ୍ୱାମୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ରୁବି ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଲେ ଏବଂ ଆଶା କରୁଛୁ ଆପଣଙ୍କ ସ୍ୱାମୀଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆପଣ ସେମିତି ଷ୍ଟ୍ରଙ୍ଗ ରହିବେ ଏବଂ ସାବାସୀ ମଧ୍ୟ ଜଣାଇବୁ ଯେ ଆପଣ ଆଜି ପର୍ଯ୍ୟନ୍ତ କୌଣସି ଲୋଭନୀୟ ଅଫର୍ରେ ନିଜକୁ ପରିବର୍ତ୍ତନ କରିନାହାନ୍ତି ନିଜର ମନକୁ ପରିବର୍ତ୍ତନ କରିନାହାନ୍ତି ସେମିତି ଦୃଢ଼ ହୋଇକି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରୁବି ମ୍ୟାଡ଼ାମ।